ମାନେ ଥାଲାସେମିଆ ହେଉଛି ଏମିତି ଗୋଟେ ଡିଜିଜ୍ ଯେଉଁଟାକି ଅନ୍ୟମାନେ ବିଲକୁଲ ବି ଆୱେର୍ ନାହାନ୍ତି। କାହିଁକିନା ଆପଣମାନେ ଜାଣି ଏଇଟା ବି ଜାଣିନଥିବେ କି ଇଣ୍ଡିଆ ହେଉଛି ଆମ ଥାଲାସେମିଆର କ୍ୟାପିଟାଲ। ମାନେ ଏଠି ବହୁତ ପରିମାଣରେ ଥାଲାସେମିଆ ରୋଗ ହେଉଛି। ତ ଯେତେବେଳେ ଗୋଟେ ଶିଶୁଟି ଜନ୍ମ ହେଉଛି ତାକୁ ଯେତେବେଳେ 3-4 ମାସ ହୋଇଥାଉଛି ସେତେବେଳେ ଯେତେବେଳେ ତାକୁ ଜଣାପଡ଼ୁଛି କି ତାକୁ ଥାଲାସେମିଆ ରୋଗ ହୋଇଛି ସିଏ ତ କିଛି ଜାଣିନଥାଉଛି। ତା'ର ପ୍ୟାରେଣ୍ଟସ୍ମାନଙ୍କୁ ଯେତେବେଳେ ଜଣାପଡ଼ୁଛି କି ତାକୁ ଥାଲାସେମିଆ ରୋଗ ହୋଇଛି ତ ସେମାନଙ୍କୁ ମାନେ ଗୋଟେ ବୁନ୍ଦା ରକ୍ତ ପାଇଁ ସେମାନଙ୍କୁ ଦୁନିଆ ସହ ଲଢ଼ିବାକୁ ପଡ଼ୁଛି। ମାନେ ଗୋଟେ ବୁନ୍ଦାର ରକ୍ତ ହେଉଛି ସେମାନଙ୍କ ପାଇଁ ବହୁତ କିଛି। କାହିଁକିନା ସେମାନଙ୍କୁ ଏ ରୋଗଟା ହୋଇଗଲା ପରେ ସେମାନଙ୍କ ଦେହରେ ଯେତିକି ବି ରକ୍ତକଣିକା ସବୁ ସୃଷ୍ଟି ହେଉଛି ସେଗୁଡ଼ାକ କ'ଣ ହେଉଛି ସାଙ୍ଗେ ସାଙ୍ଗେ ନଷ୍ଟ ହୋଇଯାଉଛି। ମୁଁ ଚାହୁଁଛି କି ଯେତିକି ବି ଆମର ସବୁ ଚିଲଡ୍ରେନ୍ ଅଛନ୍ତି ଓଡ଼ିଶାରେ ଇଣ୍ଡିଆରେ ତାଙ୍କର ପ୍ୟାରେଣ୍ଟସ୍ମାନେ ଆଗ ସଚେତନତା ହୁଅନ୍ତୁ ସମସ୍ତେ। ଏଇଟାର ମେନ୍ କାରଣ ହେଉଛି ଯେଉଁଟାକି ପ୍ରି ମେରିଟାଲ ଟେଷ୍ଟ। ଆପଣମାନେ ସମସ୍ତେ ପ୍ରି ମେରିଟାଲ ଟେଷ୍ଟ କରନ୍ତୁ। ଆଗକାଳରେ କ'ଣ ହେଉଥିଲା ନା ଲୋକମାନେ ସବୁ ହରୋସ୍କୋପ ମାନେ ଜାତକ ମିଳାଉଥିଲେ ଆଉ ଲୋକମାନେ ସବୁ ଦେଖୁଥିଲେ ଇଏ ଭଲ ଅଛି ଆମ ପାଇଁ କିଏ ଠିକ୍ ହେବ ଆମ ପାଇଁ କିଏ ଭୁଲ ହେବ ଏଇଟା ଦେଖିକି ସେମାନେ ମ୍ୟାରେଜ୍ କରୁଥିଲେ। ଯାହାଫଳରେ କି ସେମାନେ ଜଣଙ୍କ ପାଖରେ ମନେକର ଥାଲାସେମିଆ ମାଇନର ଅଛି। ଥାଲାସେମିଆ ହେଉଛି 2 ପ୍ରକାରର, ଗୋଟେ ହେଉଛି ମାଇନର ଏଣ୍ଡ ଆଉ ଗୋଟେ ହେଉଛି ମେଜର। ତ ଯଦି ଗୋଟେ ମାଇନର ଯଦି ଫାଦର ମନେକର ମାଇନର ଥିବ ଆଉ ମଦର ବି ମନେକର ମାଇନର ଥିବ ସେମାନଙ୍କୁ କିଛି ସିମ୍ପଟମ୍ ଜଣାପଡ଼ିବନି ମାଇନରମାନଙ୍କୁ। ବିକଜ୍ ସେମାନଙ୍କୁ ନର୍ମାଲ ତାଙ୍କ ଦେହରେ ଖାଲି ସେମାନେ କେରି କରୁଥିବେ ସେ ରୋଗଟାକୁ। ବଟ୍ ସେମାନଙ୍କର ଯେତେବେଳେ ଚିଲଡ୍ରେନ୍ ଆଗକୁ ହେବ ବହୁତ ଚାନ୍ସେସ୍ ଅଛି କି ସେମାନେ ମେଜର ହୋଇପାରନ୍ତି।